ଭୋର ସକାଳ 4ଟାରୁ 5ଟା ମଧ୍ୟରେ ବ୍ରହ୍ମଗିରିର ହଳଦିଆ ଛକରେ ସଡ଼କ ଦୁର୍ଘଟଣାଟି ଘଟିଥିବାର ମଧ୍ୟ ଖବର ଆସିଲା ଏବଂ ଏ ସଡ଼କ ଦୁର୍ଘଟଣାରେ କାର୍ଟି ସିଧାସଳଖ ଗଛରେ ପିଟି ହୋଇଥିଲା ଏବଂ ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିଲା, ଯାହାକୁ ନେଇକି କି ଯେଉଁ ଦୁଇ ଜଣ ଯୁବକଙ୍କୁ ପ୍ରଥମେ ପୁରୀ ମେଡ଼ିକାଲରେ ଭର୍ତ୍ତି କରାଗଲା, କିନ୍ତୁ ଘଟଣାସ୍ଥଳ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ ଜଣଙ୍କ ମୃତ୍ୟୁ ହେଲା ବୋଲି ମଧ୍ୟ ସାମ୍ନାକୁ ଖବର ଆସିଲା। କିନ୍ତୁ ସକାଳ 6ଟାରୁ ମେଡ଼ିକାଲରେ ଶବ ପହଞ୍ଚିଥିଲେ ମଧ୍ୟ ଡକ୍ଟର ମୃତ ଘୋଷଣା କରିଥିଲେ ମଧ୍ୟ ଦିନ ସମୟ ଯଦି ଦେଖିବାକୁ ଯିବା 2:30 ବାଜିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଷ୍ଟମର୍ଟମ କାର୍ଯ୍ୟ ହୋଇପାରିଲାନି, ଯାହାକୁ ନେଇକି ପ୍ରଶ୍ନ ଉଠୁଛି ବାସ୍ତବରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ କଥା କହିବା ପୁରୀ ମେଡ଼ିକାଲ ଅବହେଳାକୁ ନେଇକି ମଧ୍ୟ ଅଭିଯୋଗ ଆସୁଛି। ଯେତେବେଳେ ପ୍ରଥମେ ଉତ୍ତେଜନା ପ୍ରକାଶ ପାଇଲା ପୋଷ୍ଟମର୍ଟମ ବର୍ତ୍ତମାନ 2.5 ଘଣ୍ଟା ପରେ ଅର୍ଥାତ୍ 2:30 ଭିତରେ କାହିଁକି ହୋଇପାରିଲା ନାହିଁ ବୋଲି ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଲା, ସେତେବେଳେ ବୋଧହୁଏ କେଉଁଠି ନା କେଉଁଠି ପ୍ରଶାସନ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କଲା, ତାପରେ ପୋଷ୍ଟମର୍ଟମ ଆରମ୍ଭ କରାଗଲା। ଇଏ ଗୋଟିଏ ବଡ଼ ସଙ୍ଗୀନ ଅଭିଯୋଗ, ଯେତେବେଳେ ଲୋକଟିଏ ବି ମେଡ଼ିକାଲକୁ ଆସିଥାଏ, ମେଡ଼ିକାଲର ଅବହେଳା ଚିତ୍ର ସାମ୍ନାକୁ ଆସିଥାଏ, କାରଣ ଦୁର୍ଘଟଣା ତ ଜୀବନ ଚାଲିଗଲା, କିନ୍ତୁ ଅପରପକ୍ଷରେ ଯେଉଁ ଯନ୍ତ୍ରଣା ବା ଯେଉଁ ହୀନସ୍ଥା ଭୋଗିବାକୁ ପଡ଼ୁଛନ୍ତି ପୁରୀ ସଦର ମହକୁମାକୁ ଆସିଲା ପରେ ରୋଗୀମାନେ, ତ କେଉଁଠି ନା କେଉଁଠି ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଲୋଚନା କରିବା ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ଘଟଣାଟି ପ୍ରକାଶ ପାଇଥିଲା 2:30 ସମୟ ଭିତରେ ମଧ୍ୟ ପୋଷ୍ଟମର୍ଟମ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ, ୟାକୁ ନେଇକି ଯେଉଁ ମୃତକ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟିଏ ଅସନ୍ତୋଷ। ଆଜ୍ଞା, ଯେତେବେଳେ ଦେଖିବା ସକାଳ 6ଟାରେ ପୁରୀ ମେଡ଼ିକାଲରେ 2ଟି ଯୁବକଙ୍କ ଡେଡ଼ବଡି ପହଞ୍ଚିଲା, ଦୁର୍ଘଟଣା ଜୀବନ ଚାଲିଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ସରିପାରୁନି, ପୋଷ୍ଟମର୍ଟମ ଆରମ୍ଭ ହେଉନାହିଁ, ଉତ୍ତେଜନା ପ୍ରକାଶ ପାଉଛି। ବାସ୍ତବ ଦାବି କ'ଣ, କେତେବେଳେ ପୋଷ୍ଟମର୍ଟମ କରିବାକୁ ଆପଣ ଆସିଲେ, ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କହିଲେ? ଦେଖନ୍ତୁ, ସକାଳ 6ଟାରୁ ଏଠି 6ଟା ନୁହଁ, ତା ପୂର୍ବରୁ ବି ଏଠି ଡେଡ଼ବଡି ପଡ଼ିକି ରହିଛି। ମେଡ଼ିକାଲ କର୍ତ୍ତୃପକ୍ଷ ବାରମ୍ବାର ଆମେ ତାଙ୍କୁ ରିପୋର୍ଟ ଅଭିଯୋଗ କଲାପରେ ବି ସେମାନଙ୍କର କୌଣସି ଦୃଷ୍ଟିକୋଣରୁ ତତ୍ପରତା ଦେଖାଯାଉନି। କିଏ ବାହାନା କରୁଛି, ଏଡିଏମ୍ ନାହାନ୍ତି, ସିଡିଏମ୍ ନାହାନ୍ତି, ଯିଏ ଚାର୍ଜରେ ଅଛନ୍ତି ସେ କହୁଛନ୍ତି ଆମ ପାଖରେ ଡକ୍ଟର ଆଭେଲେବୁଲ୍ ନାହାନ୍ତି। ଜିଲ୍ଲାର ଇଏ ହେଉଛି ମୁଖ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଯଦି ସର୍ଭିସ ଡେଡ଼ବଡି ପୋଷ୍ଟମର୍ଟମ ପାଇଁ ଦୀର୍ଘ 6 ଘଣ୍ଟା 8 ଘଣ୍ଟା 12 ଘଣ୍ଟା ପଡ଼ି ରହିବ, ତାହେଲେ ଜିଲ୍ଲାର କୋଣ ଅନୁକୋଣ ଥିବା ଛୋଟ ହସ୍ପିଟାଲରେ ଆମେ କ'ଣ ଆଶା ରଖିବା? ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଦାବି ଅଛି। ଆଜି ଏଇଟା ଯେଉଁ ପରିବାରର ଇଏ ଗୋଟେ ଅପୂରଣୀୟ କ୍ଷତି, ଏ ଦୁଃଖର କଥା, ସରକାର ଆ ପାଇଁ ବିଲକୁଲ ବି ସଚେତନ ନାହାନ୍ତି। ମୋର ସାନ ଭାଇଟି ହେବ ସିଏ। ଆଜ୍ଞା, ଦୁର୍ଘଟଣା ସ୍ଥଳ କଥା ଦେଖିବାକୁ ଯିବା, ଆପଣମାନେ ଦୁର୍ଘଟଣା ସ୍ଥଳକୁ ଯାଇଥିବେ, ଯେଉଁ କାର୍ଟି ପିଟି ହୋଇଥିଲା ଚିତ୍ର ଆସୁଛି, ବାସ୍ତବରେ ଦୁର୍ଘଟଣାଟା କେମିତି ଘଟିଥାଇ ପାରେ? ଯେଉଁ ଅଭିଯୋଗ ଆସୁଛି ବର୍ଷା ହେଉଥିଲା ବା ରାସ୍ତାରେ ପଙ୍କମୟ ହୋଇପଡ଼ିଥିଲା, ତ ଇଏ ଚିତ୍ର ଲାଗି ଦୁର୍ଘଟଣା ଘଟିଥିଲା କି ନା? ନିଶ୍ଚିନ୍ତ ଭାବରେ ଆମେ ଯାହା ଅନୁମାନ କରି କରି କହିପାରିବା, ଯେହେତୁ ସେଠି ରାସ୍ତାରେ ଟ୍ରାକ୍ଟରରେ ତା ପୂର୍ବଦିନ ମାଟି ସିଫ୍ଟ କରାଯାଉଥିଲା, NH କାଦୁଅ ପଙ୍କ ମାଟି ପଡ଼ିଥିଲା, ରାତିରେ ଯେଉଁ ବର୍ଷା ହୋଇଥିଲା, ନିଶ୍ଚିନ୍ତ ଭାବରେ ସେଠି ଗାଡ଼ିର ସେ ସ୍ଲିପ୍ କରିଛି, କଣ୍ଟ୍ରୋଲ ରହିନି, ବ୍ରେକ୍ ଉପରେ କଣ୍ଟ୍ରୋଲ ନଥିଲା। ଆମେ ଅନୁମାନ କରୁଛୁ ଯେ ଗାଡ଼ି ସ୍ଲିପ୍ କରି ରାସ୍ତା କଡ଼କୁ ଖସିଛି। ନିଶ୍ଚିତ ଭାବରେ ଯେଉଁ ମୃତକ ବ୍ୟକ୍ତିମାନେ ହେଉଛନ୍ତି କୃଷ୍ଣପ୍ରସାଦ ବ୍ଲକର ମଧ୍ୟ ସହଦେବପୁରର ଧୀରଞ୍ଜନ ପଲାଇ ଏବଂ ତାଙ୍କର ସହଯୋଗୀ ବା ଡ୍ରାଇଭର ଯିଏ ଥିଲେ ନବା ଖାନ ନିକଟସ୍ଥ ଗାଁର, ତେବେ କେଉଁଠି ନା କେଉଁଠି ଯେଉଁ ସୂଚନା ଆସୁଛି ପୁରୀରୁ ବ୍ରହ୍ମଗିରିରୁ ପୁରୀ ଅଭିମୁଖେ ଆସୁଥିବା କାର୍ଟି ଦୁର୍ଘଟଣା ଘଟିଥିବାର ମଧ୍ୟ ଖବର ଆସିଲା, ଏବଂ କେଉଁଠି ନା କେଉଁଠି ମେଡ଼ିକାଲ ପୁରୀ ଯେଉଁ ସଦର ମୁଖ୍ୟ ଚିକିତ୍ସାଳୟଟି ରହିଛି ମେଡ଼ିକାଲ ଅବ୍ୟବସ୍ଥା ଚିତ୍ର କେଉଁଠି ନା କେଉଁଠି ଗୋଟିଏ ସାମ୍ନାକୁ ଆସିଲା, ତ ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲେ ସୁଦ୍ଧା ନା ଡକ୍ଟର ପହଞ୍ଚିଲେ ନା ପୋଷ୍ଟମର୍ଟମ କରିବାକୁ ସ୍ୱାସ୍ଥ୍ୟ କର୍ମଚାରୀ ପହଞ୍ଚିଲେ, ଇଏ ଗୋଟିଏ ସଙ୍ଗୀନ ଅଭିଯୋଗ ଅବହେଳା ଚିତ୍ର ସାମ୍ନାକୁ ଆସୁଛି, ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କେତେ ସମୟ ଅପେକ୍ଷା କଲେ? ଆଜ୍ଞା, ଯାହା ହେଲେ ବି ଆମେ 5-6 ଘଣ୍ଟା ଅପେକ୍ଷା କଲା ପରେ ବି ଏଡିଏମ୍ ସାର୍ଙ୍କୁ ଆମେ ଯେତେବେଳେ ମେସେଜ୍ ଦେଲୁ, ଏଡିଏମ୍ ସାର୍ କହିଲେ ଆଜି ଚାର୍ଜ ନାହାନ୍ତି, ଡକ୍ଟର ନାହାନ୍ତି, ଡକ୍ଟର ଉଟିରେ ଅଛନ୍ତି, କିନ୍ତୁ ଏଇଟା ଗୋଟେ ମାନେ ହେଡ଼କ୍ୱାର୍ଟର ମେଡ଼ିକାଲ, ଏଠି କ'ଣ ଗୋଟିଏ ଡକ୍ଟର ଆଭେଲେବୁଲ୍ ରହୁଛନ୍ତି କି? ଏଇ ପ୍ରୋବ୍ଲେମ୍ ଭିତରେ ବିଭିନ୍ନ ପ୍ରକାର କୋଳାହଳ ହେଲା ପରେ କିଛି ପୋଲିସର ଭାଇମାନେ ଆସିକି ବୁଝାବୁଝି କଲେ ଯେ ନାଇଁ ନାଇଁ ଡକ୍ଟର ଆସିକିରି ପହଞ୍ଚିବେ ବୋଲି ଆମକୁ ଯାହା ହେଲେ ବି 3 ଘଣ୍ଟା କରିସାରିଲେଣି ଏଇ ପ୍ରକାରର ଅସୁବିଧାରେ। ତାପରେ ପରିବାରର ମାନେ ଛୋଟ ଛୋଟ ଛୁଆ ରାଗ ଯେଉଁ ଭଳିଆ ଅସୁବିଧା ମଧ୍ୟରେ ବି ଫିଲ୍ କରୁଛନ୍ତି, ସେଇଟା ବି ନ କହିବାଟା ବହୁତ ଭଲ। ସ୍ୱାସ୍ଥ୍ୟ ବିଭାଗର ଅବହେଳା ବୋଲି କୁହାଯାଇପାରେ? ନିଶ୍ଚିନ୍ତ ଭାବରେ ଏଇଟା ତ ବହୁତ ଅସୁବିଧା, ଯେହେତୁ ଏଇଟା ଗୋଟେ ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟର ମେଡ଼ିକାଲଟି, ଆମେ ଗୋଟେ ହେଡ଼କ୍ୱାର୍ଟରଟାକୁ ଏପରି ଭାବରେ ଅବହେଳିତ ହେଇକି ରହୁଛେ, ଆଉ ସାମାନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକ କିପରି ଭାବରେ ଥିବ ଏଇଟାକୁ ହିଁ ଆମେ ନିଶ୍ଚିତ ଭାବରେ ଯେଉଁ ଧୀରଞ୍ଜନ ପଲାଇ ଅର୍ଥାତ୍ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳର ଯୁବକ ଯେତେବେଳେ ଗାଡ଼ି ଯୋଗେ ନିଜ କାର୍ ଯୋଗେ ଫେରୁଥିଲେ ସେ ସମୟରେ ଦୁର୍ଘଟଣାଟି ଘଟିଲା, ଏବଂ ଯେଉଁ ନିରୁ ପଲାଇଙ୍କ କଥା କହିବା, ଯେହେତୁ ସମାଜସେବୀ ବ୍ରହ୍ମଗିରି ବେଶ ପରିଚିତ, ତ ତାଙ୍କର ଭାଇଙ୍କର କେଉଁଠି ନା କେଉଁଠି ମୃତ୍ୟୁ ପରେ ଏବେ ବ୍ରହ୍ମଗିରି ଲୋକେ ପୁରୀ ମେଡ଼ିକାଲରେ ରୁଣ୍ଢ ହୋଇଛନ୍ତି, ସେ କେଭଳି ଘଟଣାଟା ଘଟିଲା ସମସ୍ତଙ୍କୁ ତ ଦୁଃଖଦାୟକ, କିନ୍ତୁ ଯେଉଁ ପ୍ରଶାସନିକ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପୁରୀ ସଦର ମୁଖ୍ୟ ଚିକିତ୍ସା ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅବହେଳା କେଉଁଠି ନା କେଉଁଠି ଆହୁରି ଦୁଃଖ ଦୁଇଗୁଣା କରିଛି। ଗୋଟିଏ ପଟେ
ରୋଗୀର ବା ମୃତ ବ୍ୟକ୍ତି ପଡ଼ି ରହିଛନ୍ତି ଶବଗୃହରେ, ଅନ୍ୟପଟେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ସାମ୍ନା କରୁଛି ତାହା କେଉଁଠି ନା କେଉଁଠି ନିନ୍ଦନୀୟ ବୋଲି ମଧ୍ୟ ମୃତକଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।